तो बाहर व्यू देखु मस्त लगुच वर्षार। तो स्प्रिंग पाई फूल भी हो गलानी सब गचरे एवं पत्र भी देलानी। तो देखिए एटा ऑफिस। गुड इवनिंग टू ऑल। आशा करছি ସମସ୍ତେ ଭଲରେ ଥିବେ। वेलकम टू यूट्यूब चैनल। ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ ଯେଉଁଠି ରହୁଛି ଏବେ ଲଞ୍ଚ ଆପାର୍ଟମେଣ୍ଟ ତାର ଅଫିସର ଭ୍ୟୁଟା ଆପଣମାନଙ୍କୁ ଦେଖେଇବି ଆଉ ବ୍ଲଗ୍ ବି ଗୋଟେ କରିବି। ତ ଚାଲନ୍ତୁ ଆଜି ସେଇଟା ଷ୍ଟାର୍ଟ କରିବା। ସୋ ଲେଟ୍ସ ଷ୍ଟାର୍ଟ। ତ ମୁଁ ଏବେ ଅଫିସରେ ହିଁ ଅଛି, ଲଞ୍ଚ ଅଫିସରେ। ତ ଭାବିଲି ଆପଣମାନଙ୍କ ସହ କଥା ହେଇଯିବି। ଆଜି ବାହାରେ ବି ବହୁତ ବର୍ଷା ପବନ ହେଉଛି। ତ ଆମେ ୱାକ୍ରେ ବାହାରିଥିଲୁ, ତ ୱାକ୍ରେ ହିଁ ଆଉ ଯାଇପାରିବୁ। ଭାବିଲି ଆପଣମାନଙ୍କ ସହ କଥା ହେଇଯିବି। ତ ବାହାରେ ତ ବର୍ଷା ହେଉଛି ଜୋରସେ, ଆଉ ଭଲ ବି ଲାଗୁଛି, ପବନ ବର୍ଷା ଲାଗୁଛି। ତ ଆମର ଲଞ୍ଚ ଅଫିସ୍ ଏଉ ଷ୍ଟାର୍ଟ। ଆମେ ଏଇ ପାହାଚ ବାଟେ ଯିବା ଉପରକୁ। ତ ଏଇଟା ଦେଖିପାରୁଥିବା ଅଫିସର ଭ୍ୟୁଟା। ତ ଏଇଠି ଗୋଟେ ସୁଇମିଂ ପୁଲ୍ ଅଛି, ଯେଉଁଟାକି କୋଭିଡ଼ ପାଇଁ ଅଲରେଡ଼ି ବନ୍ଦ ଅଛି ଏପର୍ଯ୍ୟନ୍ତ। ତ ଏଇଠି ସବୁ ବସିବା ପାଇଁ ଅଛି ସିଷ୍ଟମ୍। ତ ରାତି ବେଳା ଭ୍ୟୁଟା ମସ୍ତ ଲାଗେ, ଆହୁରି ଦେଖିବା ପାଇଁ ଭଲ ଲାଗେ। ତ ସେପଟ ସାଇଡ଼୍ରେ ଦେଖିପାରୁଥିବେ ରୋଡ଼ ଯାଇଛି। ଏବେ ଆମେ ଭିତରକୁ ଯିବା। ତ ଏଇଠି ଦେଖିପାରୁଥିବେ ଗୋଟେ ଅଛି, ଏଇଟା ଆକ୍ଚୁଆଲି ଆମକୁ ଯେଉଁ ଚାବି ମିଳିଛି, ମାନେ ଆପାର୍ଟମେଣ୍ଟର ଚାବି ତାର। ଏଇଟା ଦେଖନ୍ତୁ, ଇଏ ପଟ ଫ୍ରଣ୍ଟ ପଟରେ ଲେଖା ହେଇଛି ଲଞ୍ଚର ଇଏ। ତ ତା ବାଁ ପଟ ଦେଖେଇଲେ ଏଇଟା ଖୋଲିବ, ନହେଲେ ସେମିତି ଡାଇରେକ୍ଟ ଇଏ କଲେ ଏଇଟା ଖୋଲିବନି। ଏଇଠି ଦେଖିପାରୁଥିବେ। ଏଇଠି ଗୋଟେ ପୁଲ୍ ଅଛି। ଏଇଟା ଏବେ କୋଭିଡ଼ ପାଇଁ ତ ବନ୍ଦ ଅଛି। ତ ଏପଟ ସାଇଡ଼୍ଟା ଦେଖିପାରୁଥିବେ, ଏପଟେ ଆମର ଯେଉଁ ସବୁ ପାର୍ସଲ୍ ଆସୁଛି, ଏଇଟା ପ୍ୟାକେଜ୍ ରୁମ୍। ଯେଉଁ ପାର୍ସଲ୍ ସବୁ ଆସୁଛି ତାରି ଭିତରେ ରହୁଛି ପାର୍ସଲ୍ ସବୁ। ତ ଏଇଠି ମୁଁ ପାର୍ସଲ୍ ଆଉ କେବେ ଆପଣଙ୍କୁ ଦେଖେଇବି। ଏଇଠି ସ୍କାନ୍ କଲେ ଏଇଟା ଖୋଲିବ, ସମସ୍ତେ ଖୋଲି ପାରିବେନି ଏଇଟା। ଆଉ ଏଇଟା କନଫରେନ୍ସ। ଏଇ ସାଇଡ଼୍ରେ ସବୁ ବାଥରୁମ୍। ଆଉ ଏଇଟା ହେଉଛି ଏଣ୍ଟରଟେନମେଣ୍ଟ ରୁମ୍। ଆଙ୍କୁ ତ ସମସ୍ତେ ଚିହ୍ନିଥିବେ। एंटरटेनमेंट रूम तो देखिपे आपने। ये गोटे जिनस आपको देखा यहाँ देखु लॉन्ड्री कार्ड मेसीन। लॉन्ड्री कार्ड मेसीनटा जितेबाला माने फास्ट फास्ट आसवे आपण मैंने तो ये लॉन्ड्री कार्ड मेसीन लॉन्ड्री कार्ड जितेबाला ने इटे लॉन्ड्री कार्ड पर पैसा ये करा पड़े। फास्ट ये भी तार प्रोसीजर भी सब लिखाई हाउ टू यूज केमती यूज करवा लॉन्ड्री कार्ड को।
ଭିତରକୁ ଆସିଗଲା ପରେ ଖୋଲିଯିବ କିନ୍ତୁ ବାହାରୁ ଆମେ ଖୋଲି ପାରିବାନି ସେଇଟା ସ୍କାନ୍ କଲେ ହିଁ ଯାଇ ଖୋଲିବ। ଏ ସାଇଡ଼୍ଟା ଦେଖିପାରୁଥିବେ ରୋଡ଼। ତ ଏଇଟା ଦେଖୁଥିଲେ ଲଞ୍ଚ ଅଫିସ୍। ତ ଆପଣମାନଙ୍କୁ ରିକ୍ୱେଷ୍ଟ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖି ନାହାନ୍ତି ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି ଥିଲା। ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ରେ। टाटा बाय बाय सी यू सून।